राधे राधे। मुई मीना स्वागत करछे आपण मानकु मोर चैनल दी प्रधान संबलपुरी ब्लॉग के। मोर वीडियो जन माने नवा देखुछन मोर चैनल के सब्सक्राइब कर देबे, वीडियो के भी लाइक कर देबे, बेल आइकन के भी प्रेस कर देबे, आरु आग्रहर वीडियो मानकु भी टिके देखि देबे। आउ या देटा लंच रो लाई मुई रेडी करूछे। आउ नास्ता रे तो मोर सुजी उपमा करथिली, आउ सेटा खाई खुआ सारलु। वीडियो टिके एडिटिंग थिला तो एडिटिंग करी करी अपलोड कर देली वीडियो के आज रटा। आउ तार पर एटा मुई बना कोबी तरकारी कर छे। भात हे गला ना, दाल भी कर दी छे। आउ एटा आलू भाजमी ओ पातल घंटा कटा टिके भी करमी। तो आलू भाजवार लागि मुई सरसों बटा नहीं छे, एटा जीरा सरसों लहसुन आउ मिर्चा के बाटी इंचे, इतिरे हल्दी टिके आउ नून टिके भी दे दी छे। आउ इथिरे गुले देमी आलू थी, आउ तावारे भाजी देमी। आउ ये तरकारीटा जेनटा करछे पूरा आमर जेन अदा जीरा धनिया के बाटी करी इटा मुई तरकारी करछे। इथिरे कोनोसी गरम मसला नहीं पड़ी। आउ बैगन चना आलू आउ बंधाकोबी के इटा मुई तरकारी करछे। पतल घंटा गोटे दे दीछे। आउ बंधाकोबी के नी से न डायरेक्ट मसला कसी देली, आउ इटा दे दीछे। आउ तरकारी कर देमी देखुन इटा ଏଥିରେ ମୁଁ ମିଶାଇ ଦେଉଛି। ଆଉ ତାୱାରେ ସିମ୍ କରିକରି ଭାଜି ଦେମି, ମିଶାଇ ଦେଇଥିସି। ଆଉ ତାୱା ଗରମ କରିକରି ଭାଜିମି ଇହାଦେ। ଦେଖୁନ୍ ଇହାଦେ ମୁଇଁ ଆଲୁ ଭଜାଇଟା ଭାଜି ଦେଉଛେ, ତରକାରୀ ହେଇଗଲା। ଆରୁ ଖାଲି ଗୋଟେ ଢାପି ଦେମା। ଆଉ ଦେଖ ତରକାରୀଟା ଏନ୍ତା ହେଇଛି, ପୁରା ଶୁଖା ଶୁଖା ଝୁଲ ଝୁଲାନି କରିନ। ଆଉ ଦେଖ ଆଗେ ଆଲୁ ଭଜାଛି, ତାହାଦେ ମୁଁ ଏଇଟା ଲେଙ୍କେଇ ଦେଲିନ ଏନ୍ତା କରି ଗୋଟେ ସାଇଡ଼୍ ହେଇଗଲା। ଏନ୍ତା ଏଇଟା ଲେହେଟେଇ ଦେଇଛେ ଦେଖ। ତାପରେ ଖାଲି ଯେ ଢାପି ଦେମି, ଦେଖୁନ୍ ଏଇଟା ଉଲ୍ଟେଇ ଦେଉଛେ, ଭାଜି ହେଇଯାଉଛେ। ଆପଣମାନେ ବି ଏନ୍ତା ସୁସୁ ବେସାର ଦେଇକରି ଭାଜି ଦେଖିଲେ ବହୁତ ବଢ଼ିଆ ଲାଗ୍ସି। ଆମର ଯେନ୍ ଚାଉଲ ପିଠୋ ଦେଇକରି ବି ଭାଜସୁଁ, ଏନ୍ତା କରି ବି ଭାଜିଲେ ବହୁତ ବଢ଼ିଆ ଲାଗ୍ସି। ସିଝି ହେଇଛେ ପୁରା ବଢ଼ିଆ। ତ ଗ୍ୟାସ୍କେ ବନ୍ଦ କରିଦେମି, ଖଟା ଟିକେ କର୍ମି। ତ ଏଇଟା ଆମେ ଖଟା ଟିକେ କରିଦେମି, ପାଖରେ ଡାଲିକେ ପରଜି ଦେମି। ଖଟା ହେଇଗଲାନ ତ ଗ୍ୟାସ୍କେ ବନ୍ଦ କରିଦେମା। ଗ୍ୟାସ୍କେ ଟିକେ ପୁଛି ପୁଛା ଦେଲେ ଯାକ ବହୁତ ମଇଳା ହେଇଛି। ତ ଏଇଟା ଆମେ ନାସ୍ତା ଦେଖିବାର ଲାଗି ଏଇଟା ବାଡ଼ି ଦେଇଛେ ଡାଇରି। ଚାଲ ଖାଇ ଚାଲ। ଆରୁ ଏଇଟା ନାସ୍ତା ଦେଖିବା ଖାଇ ସାରିଲି, ଯେନ୍ତା ମୁଇଁ ଖାଇଦେଲି
ଆଜ୍ଞା ନିଏ ସ୍ନେହିତ ଲୋଡ଼େଇ ବଜେ ଆସିଲି ତ ଖାଇ ସାରିକିରି ମୁଁ ଏଇଟା ପୋଛାପୋଛି କରିଦେଉଛେ ଦୀକ୍ଷାକେ ଏଇଟା ଟିକେ ଭିଡ଼ିଓ କରିଦେବି ବୋଲି ଯେ ଦୀକ୍ଷା ଏଇଟା ମୋବାଇଲ୍କେ ଧରିଛେ ଏଇଟା ମୁଇଁ ପୋଛି ଦେଉଛେ ଚେୟାର ଗୋଟେରେ ବସିଛେ ଏଇଟା ଭିଡ଼ିଓ କରିଦେଉଛେ ସେଥିର୍ଲାଗି ଏତିକି ହଲଉଛେ ଏଇଟା ସବୁଆଡ଼େ କିନ୍ଦରେ କିନ୍ଦରେ ଦେଖଉଛେ ଆଉ ସଫା ସୁତୁରା କରିଦେଲେ ଭଲ ଲାଗ୍ସି ସଫା ଲାଗ୍ସି ଆଉ ଆଜ୍ଞା କହସନ୍ ଭୋଗ ଲାଗିଲେ ଖାଇଦେବ ବୋଲସନ୍ ତ ମୁଁ ସେଥିର୍ଲାଗି ନି ଯୁଗେ ଆଉ ସ୍କୁଲ୍ ଖୁଲିଲେ ତ ଆଜ୍ଞା ଆଗ ଖାଇକରି ଯାଏସନ୍ 9 ବଜେକେ ଖାଇଥିସନ୍ ନ ମୁଇଁ 2 ବଜେ 1.5 ବଜେ ଖାଇସି ଏନ୍ତା ଖାଇବାର କାମ ଟିକେ ଖାଲି ମୁର୍ଥିସି ନ ଏହା ତ 10 ବଜେ ଗଲେ 2:30 ବଜେ ଆସୁଛନ୍ ଘରକେ ତ ଜଲଖିଆ ଖାଇକରି ପଳେଇ ଯାଉଛନ୍ ଆଉ 2:30 ବଜେ ସ୍କୁଲରୁ ଆସୁଛନ୍ ଆସିଲେ ଲଞ୍ଚ କରସନ୍ ଆରୁ ଇ ସଫା କରବାର ଆଗରୁ ଦେଖିଆ ମୋତେ ଭାତ ଖାଇ ସାରିଲୁ ଆରୁ ତେଲ ମୁଖେଇ ଦେଇଛି ଆନ୍ ତେଲ ଟିକେ ଆନ୍ ବୋଇଲି ଯେ ଚେୟାର ଗୋଟେ ଆଣିଲା ପକାଲା ଆରୁ ମୋତେ ତେଲ ମୁଖେଇ ଦେଇଥିଲା ଆରୁ ମୁଁ ୟୁଟ୍ୟୁବରେ କାନ କହିଦେଉଛେ ଥ୍ୟାଙ୍କ ୟୁ ଦୀକ୍ଷା ମର୍ଦ୍ଧନ କେବେ ନି ମୁଖେ ଆଜି ପହିଲା ହିଁ ମୁଖେଇ ଦେଇଥିଲା ଏଇଟା ମୋତେ ମୋର ମା ପାଲଟିଥିଲା ଦୀକ୍ଷା ତ ମୋତେ ଭଲ ଲାଗିଲା ଆଉ ଏଇଟା ମୁଁ ଗୁରସ ବସେଇ ଦେଇଛେ ତାପରେ ଆପଣମାନଙ୍କ ସାଙ୍ଗେ ମୁଇଁ ଡାଇରେକ୍ଟ ଡିନର କଲାବେଳେ ଭେଟ ପଡ଼ମି ଆଉ ଦୀକ୍ଷାକେ ଦେଖୁନ୍ ଏହା ଦେଇଟା ରୁଟି ଖାଉଛି କ୍ଷୀରି କରିଥିଲି ଆରୁ ଗାବେଲାର ତରକାରୀ ଥିଲା ତ ଏଇଟା ଖାଇଦେଉଛି ଶୁଖା ରୁଟି କରିଦେଇଛେ ଆର୍ ଇଟା ଦେଖୁନ୍ ଆସ୍ତା ଷ୍ଟାଇଲସ୍ ବନେଇଛେ ୟୁଟ୍ୟୁବରୁ ଦେଖି ଦେଖିକରି ଇଟା ବନେଇଛେ ତାର୍ ମୋବାଇଲ୍ରେ ୟୁଜ୍ କରବାର୍ ଲାଗି ଆଉ ଦେଖୁନ୍ ଆପଣମାନଙ୍କୁ ମୁଇଁ ଦେଖେଇ ଦେଉଛେ ଏଇଟା ଏଇଟା ପୁରୁଣା ପେନ୍ ଗୋଟେକେ ବନେଇଛେ ଦେଖୁନ୍ ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ବନେଇଛେ ନି ଦେଖେ ବୋଲୁଥିଲା ଏଇଟା ୟୁଟ୍ୟୁବରୁ ତ ଦେଖିକରି ବନେଇଛେ ଆର୍ କାଇଁ ଯେ ଦେଖାମି ବୋଲୁଥିଲା ୟୁଟ୍ୟୁବରୁ ବନେଇଛୁ ଯେ କାଇଁ ହେଲା ଗୋଟେ ଜିନିଷଟେ ତ ବନେଇଛୁ ଆମେ ଦେଖେଇଦେମା ବୋଇଲି ଆଉ ଦେଖୁନ୍ ଟିକେ ଉପର କରତ ବନେଇଛି ଏଇଟା କେତେ ପଟ ଖାଇବୁ ଆସ୍ତା ରୁଟି ଏଇଟା ମୁଇଁ ବାଢ଼ି ଦେଉଛେ ଦୀକ୍ଷା ତ ଖାଇଲା ନ ଆଜ୍ଞା ମୁଇଁ ରାସ୍ତା ଖାଇମୁ ଏଇଟା ଆଜିର ଭିଡ଼ିଓଟା ଆପଣମାନଙ୍କୁ ଡେବରିଆ ଡେବରିଆ ଦିଶବା ଫ୍ରଣ୍ଟ କ୍ୟାମେରାରୁ ସୁଟ୍ କରିଛେ ତ କାଲିର ଭିଡ଼ିଓଟି ଜଣେ ମୋର ସବସ୍କ୍ରାଇବର୍କେ କହିଛନ୍ତି ଇଟିଲିଟା କେନ୍ ଆସିଛି ଇଟାଲିରୁ ନା ବୋଲିକରି ହେଲେ ଇଟାଲି ଆର୍ ଇଟିଲି ଯେନ୍ଟା ସମାନ ଲାଗୁଛି କହିବାର୍ ଲାଗି ତ ଇଣ୍ଡିଆରେ ତ ସବୁଆଡ଼େ ଖାଉଛନ୍ ଇଟିଲିଟା ବାକି ସାଉଥ୍ ଇଣ୍ଡିଆନ୍ ମାନେ ବୋଧେ ବେଶୀ ଖାଇସନ୍ ଏନ୍ତା କେମିତି ସାମ୍ବର ଇଡ଼ଲି ସାମ୍ବର ଇଡ଼ଲି ବହୁତ ଖାଇସନ୍ ଇଡ଼ଲି ପଚାରୁଥିଲି ଇଟାଲି ଇଟିଲି ଏ ବୋଲିକରି ତ ମୁଇଁ ତ ଭଲ କରି ନି ଜାଣି ଯେ କେନ୍ ଆସିଛି ବୋଲି ବାକି ଇଣ୍ଡିଆରେ ସମସ୍ତେ ଖାଉଛନ୍ ସାଉଥ୍ ଇଣ୍ଡିଆନ୍ ଡିସ୍ ହେଲେ ଇଣ୍ଡିଆରେ ସବୁଆଡ଼େ ଖାଉଛନ୍ ଆମର ଆଉ ଯିଏ ଜାଣିଛନ୍ ଇଟିଲିଟା ଆମର କେନ୍ ଆସିଛେ ବୋଲି ହେଲେ କମେଣ୍ଟ ବକ୍ସରେ କହିବେ ପ୍ଲିଜ୍ ଆରୁ ଆଉ ଜଣେ ମୋ ସବସ୍କ୍ରାଇବର୍କେ ପଚାରୁଥିଲେ ଯେ ଇଟିଲିର ଯେନ୍ ଇଟିଲି ମେକର୍ଟା କେତେ ଦେଇଛ ବୋଲିକରି ତ ସେ ଇଟିଲି ମେକର୍ଟା ଆମର ପଡ଼ିଛେ 700 ରୁପିଜ୍ ପଡ଼ିଛେ ଆଉ ଏଇଟା କେନ୍ କମ୍ପାନୀର ନା ବଟରଫ୍ଲାଏ କମ୍ପାନୀର ତ ସେଇଟା ମୁଇଁ ଦୋକାନ ଗୋଟେରୁ ଆମର ଆଣିଛେ ଭଲ ଲାଗ୍ଲା ଏନ୍ତା ପଚାରିଲେ କମେଣ୍ଟ ବକ୍ସରେ କହିଲେ କହିଲେ ଆପଣମାନେ ଏନ୍ତା କମେଣ୍ଟ ବକ୍ସରେ କହିବେ ମୋତେ ବି ଭଲ ଲାଗ୍ବା ଆରୁ ଏହାଦେ ମୁଇଁ ଏଇଟା ଖାଉଛେ ରୁଟି କରିଥିଲି ଶୁଖା ରୁଟି ଏଇଟା ଆଉ ତରକାରୀ ଥିଲା ବେଲାଟା ଆଉ ଏଇଟା କ୍ଷୀରି ଟିକେ କରିଦେଇଛେ ସୁଜିର ପାଇସ୍ ବସୁଁ ତ ମୁଇଁ ଖାଇସି ଆରୁ ଆଜିର ଭିଡ଼ିଓକୁ ମୁଇଁ ଏଣ୍ଡ କରୁଛେ